ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ କୋରିକି ନେବି, ତାକୁ ପିଟି ନେଇଛି। ଆଉ ଗୋଟେ ଜାଗାରେ ଗୋଟେ କପ୍ ମଇଦା, ଗୋଟେ କପ୍ ସୁଜି ମିକ୍ସ କରି ରଖିଛି। ନଡ଼ିଆକୁ କୋରି ନେଲି, ତାପରେ ସୁଜି ଆଉ ମଇଦା ମିକ୍ସ ହେଇଥିବା ମୋ ଘିଅଟା ବସି ଯାଇଥିଲା, ସେଥିପାଇଁ ଗରମ କରିକି ମୁଁ ତାକୁ ଗୋଳାଉଛି। ଆଚ୍ଛା ସେ ଗୋଳେଇବି, ତାକୁ ଭଲକି ମିକ୍ସ କରିଦେଲେ ଭଲ ହେବ। ବିହାରୀମାନଙ୍କର ପୁରା ଆଚ୍ଛା ବନେ ଠେକୁଆ, ସେଥିପାଇଁ ମୁଁ ଠେକୁଆ ବନେଇବା ପାଇଁ ଚେଷ୍ଟା କରୁଛି। କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ସେଥିରେ କୋରା ହେଇଥିବା ନଡ଼ିଆକୁ ମିକ୍ସ କଲି, ତେଲକୁ ଘିଅକୁ। ଆଚ୍ଛା ସେ ଟିକେ ଥଣ୍ଡା ହେଇଯାଇଛି। ମୁଁ ଆଜୁଆଣି ନେଲି। ଆପଣମାନେ କ'ଣ କହନ୍ତି ଜୁଆଣିକୁ ମୁଁ ତ ଜାଣିନି, କିନ୍ତୁ ଆମେ ଆଜୁଆଣି କହୁ। ଆଉ ମୁଁ ଗୁଜୁରାତିକୁ ଗୁଣ୍ଡ କରିକି ସେଥିରେ ପକାଇବି। ଏଇଟା ଚିନି ପାଉଡ଼ର ପକାଉଛି। ଚିନି ପାଉଡ଼ର ଗୋଟେ କପ୍ ଚିନିକୁ ମୁଁ ଗୁଣ୍ଡ କରି ନେଇଛି। ସମସ୍ତେ ଗୁଡ଼ ଦେଉଛନ୍ତି, କିନ୍ତୁ ଗୁଡ଼ ମୁଁ ଦେଇନି। ମୁଁ ଗୋଟେ କପ୍ ଚିନିକୁ ତାକୁ ଗ୍ରାଇଣ୍ଡର କରିକି ପକାଇଛି। ହେଲା ଗୁଜୁରାତି, ଗୁଜୁରାତିକୁ ଆମେ ଗ୍ରାଇଣ୍ଡର କରିକି ପକାଇଦେବା। ଅଳ୍ପ କିଛି ଜିରା, ପାନମହୁରି, ଅଦା ଆଉ ଗୁଜୁରାତିକୁ ଆମେ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିନେବା। ମିକ୍ସ କରି କରି ଆଚ୍ଛା ସେ ମିକ୍ସ କରିବା। ତେଲ ଯେମିତି ମଇଦାଟା ଆପଣ ଦେଖିବେ କି ମଇଦାଟା ଯେମିତି ମୁଠା ହେଇଯାଉଥିବ, ସେମିତି ତେଲରେ ପାଗ ବନେଇବେ। ତାପରେ ମୁଁ କିଛି ଉଷୁମ କ୍ଷୀର, ରୁମ୍ ଟେମ୍ପରେଚର୍ର ଉଷୁମ କ୍ଷୀର ନେଇ ତାକୁ ଅଟାଟାକୁ ଦଳିଲି। ତାପରେ ମୁଁ କାଜୁ ପିସ୍ତାକୁ ଚୁନ ଚୁନ କରି ଏଇ ଟାଇପ୍ର ତାକୁ ତା ସାଙ୍ଗରେ ମିକ୍ସ କଲି। ମିକ୍ସ କରିବା ପାଇଁ ପରେ ମୁଁ ତାକୁ ଠେକୁଆ ବନେଇଥିଲି। ଏମିତି ଥାଳିରେ ଠେକୁଆ ବନେଇଲି। ତାପରେ ଗରମ ହେଇଥିବା ତେଲରେ ପକାଇକି, ଗରମ ହେଇଥିବା ଜାଗାରେ କମ୍ ଲୋ କରିବେ, ଫ୍ଲେମ୍କୁ ବହୁତ ଲୋ କରିବେ, ସିମ୍ କରିଦେବେ ପୁରା ଗ୍ୟାସ୍କୁ। ଗ୍ୟାସ୍କୁ ସିମ୍ କଲା ପରେ ଏଇଟା ବହୁତ ସମୟ ରହିବ, ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଆଉ ଧୀରେ ଧୀରେ ବିଚ୍ ଧୀରେ ଧୀରେ ତାକୁ ଏପଟ ସେପଟ କରୁଥିବେ, ଆଚ୍ଛା ବନିବ। ଯଦି ଆପଣ ଲୋ ଫ୍ଲେମ୍ରେ ବନେଇବେ ତ ଆଚ୍ଛା ବନିବ, ଯଦି ବଢ଼େଇ ଦେବେ ତ ସାଙ୍ଗେ ସାଙ୍ଗେ ତାତିଯିବ। ଗୋଟେ ଚିନି ପଡ଼ିଛି, ତାପରେ ବି ବଢ଼େଇ ଦେଲେ ହୁଏନି। ଠେକୁଆ ତ ମୁଁ ବନେଇଦେଲି। ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି କହିବେ ଭଲ ହେଇଛି ଖରାପ ହେଇଛି।